ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଓଡ଼ିଶୀ ନୃତ୍ୟ ଆମର ବହୁତ ପ୍ରିୟ। ଓଡ଼ିଶାର ପରିଚୟ ହେଉଛି ଓଡ଼ିଶୀ ନୃତ୍ୟ। ଓଡ଼ିଶୀ ନୃତ୍ୟ ଶିଳ୍ପୀମାନଙ୍କୁ ଦେଖିଲେ ଆମକୁ ବହୁତ ଖୁସି ଲାଗେ। ଆମେ ତାଙ୍କୁ ମାନେ ଚାହିଁ ରହିଥାଉ, କେମିତି ସଜ ହେଇଛନ୍ତି, କେମିତି ବେଶ ବେଶ ହେଇଛନ୍ତି, କେମିତି ଶାଢ଼ୀ ପିନ୍ଧିଛନ୍ତି, ଗହଣା ଲଗେଇଛନ୍ତି, ଟାହିଆ ପିନ୍ଧିଛନ୍ତି। ଭାରି ଖୁସି ଲାଗେ ଦେଖିଲେ। ଓଡ଼ିଶୀ ନୃତ୍ୟ ତ ଆମେ ଶିଖିପାରିଲୁ ନାହିଁ, କାରଣ ତ ବହୁତ କିଛି ରହିଛି। ଆମର ଯେଉଁ ଇଚ୍ଛାଟି ଥିଲା, ସେ ଇଚ୍ଛା ଆମେ ପୂରଣ କରିଛୁ ଆମ ଝିଅକୁ ଓଡ଼ିଶୀ ନୃତ୍ୟ ଶିଖେଇକି। କିନ୍ତୁ ଝିଅର କୌଣସି ଓଡ଼ିଶୀର ଗହଣା କିଣା ହେଇନଥିଲା। ଆମେ ଯେତେବେଳେ ଗହଣା କିଣିଲୁ, ସେ ଦୋକାନରୁ ଆମେ କିଛି ସୁଟ୍ କରିଛୁ। କୌଣସି ଦୋକାନର ନାଁ ଆମେ କେବେ କହିନଥାଉ, କାହିଁକିନା କୌଣସି ଦୋକାନ ସହିତ ଆମର କୌଣସି ଟାଇଅପ୍ ନାହିଁ କି ତାଙ୍କ ଜିନିଷ ଲୋକମାନେ କିଣିବେ, କିଛି ପ୍ରଫିଟ୍ ଆମକୁ ମିଳିବ, ସେଇ ଟାଇପ୍ର କିଛି ଜିନିଷ ନଥାଏ। ତେଣୁ ଆମେ କେବଳ ଆପଣଙ୍କୁ ଲୋକେସନ୍ କହିଦେବୁ। ଆପଣ କଟକରୁ ଏବଂ ଭୁବନେଶ୍ୱରରୁ କିଣିପାରିବେ। କଟକରେ ଆମେ ପର୍ଟିକୁଲାର ଜାଗା କହିଦେବୁ, ଦୋଳମୁଣ୍ଡେଇ, ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଦୋକାନ ନିଶ୍ଚୟ ରହିଥିବ। ଏମିତି ଚିତ୍ରାଳୟ ଚିତ୍ରାଳୟ କରିକି ଦୋକାନର ନାଁ ଥିବ। ତ ବିଭିନ୍ନ ଦୋକାନର ବିଭିନ୍ନ ପ୍ରକାର ନାଁ। ତ ଆପଣ ସେଇଠି ଗଲେ, ଚିତ୍ରାଳୟ କହିଲେ କୌଣସି ବି ଲୋକ ଆପଣଙ୍କୁ କହିଦେବେ। ତ ଦୋକାନକୁ ଆପଣ ଯାଇକି ସେଠି ବିଭିନ୍ନ ରେଟ୍ର ଆପଣଙ୍କୁ ଗହଣା ମିଳିବ ଏବଂ ଏଇଭଳି ଟାହିଆ ମିଳିବ। ଏ ଟାହିଆ ମଧ୍ୟ ବିଭିନ୍ନ ପ୍ରକାର ରହିଛି। ଆପଣଙ୍କୁ ଯେଉଁଭଳି ପସନ୍ଦ, ଆପଣ ସେଇଭଳି ଆଣିପାରିବେ। ପ୍ଲାଷ୍ଟିକ୍ର ଟାହିଆ ଥିଲା ଆମକୁ, କିନ୍ତୁ ପ୍ଲାଷ୍ଟିକ୍ ଟାହିଆ ବିଲକୁଲ ପସନ୍ଦ ଆସିଲା ନାହିଁ। ସେଥିପାଇଁ ଆମେ ସୋଲର ଟାହିଆ ଆଣିଲୁ। ସୋଲ ଟାହିଆ ପିଲାମାନେ ଟିକେ ଭାଙ୍ଗି ଦେବାର ଚାନ୍ସ ରହିଥାଏ। ଛୋଟ ପିଲା ପିନ୍ଧିବେ, ନାଚିବେ, ତ ଭାଙ୍ଗି ଯିବାର ଚାନ୍ସ ରହିଥାଏ। ସେଥିପାଇଁ ସୋଲ ଟାହିଆକୁ ଫାଷ୍ଟ ଫାଷ୍ଟ କେହି କିଣିନଥାନ୍ତି। କିନ୍ତୁ ଆମ ଝିଅ ସବୁ ଜିନିଷକୁ ଯତ୍ନରେ ରଖେ, ସେଥିପାଇଁ ଆମେ ସୋଲର ଟାହିଆ ଆଣିଲୁ ଆଉ ଆମକୁ ବହୁତ ସୁନ୍ଦର ବି ଦେଖାଗଲା। ବର୍ତ୍ତମାନ ଆମେ ଆପଣଙ୍କୁ ଗହଣା ଦେଖାଇ ଦେଇଛୁ। ଗହଣା ବିଷୟରେ କିଛି କହିବା ପୂର୍ବରୁ ଆମେ ପ୍ରଥମେ ରେଟ୍ ବିଷୟରେ କଥା ହେଇଯିବା। ଓଡ଼ିଶୀ ଗହଣା କିଣିବା ପୂର୍ବରୁ ଆମେ ଯେଉଁ ଜାଗାରେ ଝିଅ ଶିଖୁଛି ଓଡ଼ିଶୀ, ସେଠି ତାଙ୍କର ଯିଏ ଗୁରୁ ଅଛନ୍ତି, ସେମାନଙ୍କ ସହିତ ଆମେ କଥା ହେଇଥିଲୁ। ଝିଅର ଆମର ପ୍ରାୟ ଚାରି ଜଣ ଗୁରୁ, କିନ୍ତୁ ଜଣେ ଗୁରୁ ବର୍ତ୍ତମାନ କଣ୍ଟାକ୍ଟରେ ନାହାନ୍ତି। ଏବେ ତିନି ଜଣ ଗୁରୁ ଅଛନ୍ତି। ତ ତାଙ୍କ ସହିତ ଆମେ ଯେତେବେଳେ କଥା ହେଇଥିଲୁ, ସେ ଆମକୁ କିଛି ଲିଙ୍କ୍ ବି ଦେଇଥିଲେ। ଭୁବନେଶ୍ୱରର, କଟକର, ସବୁ ଜାଗାର କିଛିଟା ଲିଙ୍କ୍ ଦେଇଥିଲେ। ତ ତାଙ୍କ କହିବା ହିସାବରେ 5500, 11,000, 14,000, 17,000, ଏମିତି ଆହୁରି ଅଧିକ ଅଧିକ ମାନେ ପଇସା ରହିଛି ଜୁଏଲାରୀର। କିନ୍ତୁ ଆମେ ଯେତେବେଳେ ଫିଜିକାଲି ଦୋକାନକୁ ଗଲୁ, ସେଠି ଆମେ ଦୁଇଟି ରେଟ୍ ପାଇଲୁ। ଗୋଟେ ଦୋକାନରେ ସେ ରେଟ୍ ଥିଲା 2200 ଏବଂ 2500। ଯେଉଁ ସେଟ୍ ରହିଥିଲା 2500, ସେଥିରେ 11ଟି ମାନେ ଗହଣା ରହୁଛି, ସେଥିରେ ମାନେ ମୁଣ୍ଡ ଫୁଲ ରହିଛି। କିନ୍ତୁ ଯେଉଁ ସେଟ୍ ଆମର ରହୁଛି, 2200 ସେଟ୍ ରହୁଛି, ସେଥିରେ ମୁଣ୍ଡ ଫୁଲଟି ନାହିଁ। ତ ସେଥିପାଇଁ ଆମେ 2500 ଯେଉଁ ସେଟ୍ ଥିଲା, ତାକୁ ଆମେ ଚୁଜ୍ କରିଥିଲୁ। ଇଏ ହେଉଛି ମୁଣ୍ଡ ଫୁଲ। ଏଇ ମୁଣ୍ଡ ଫୁଲ ଆପଣ 2200 ଯେଉଁ ସେଟ୍ ରହିଛି, ସେ ସେଟ୍ରେ ଆପଣ ପାଇବେ ନାହିଁ। ତ ଯେହେତୁ ଆମକୁ ମୁଣ୍ଡ ଫୁଲ ଦରକାର ଥିଲା, ତେଣୁ ଆମେ 2500 ଯେଉଁ ସେଟ୍ ଥିଲା, ତାକୁ ହିଁ ଚୁଜ୍ କରିଥିଲୁ। ବାକି ବାର୍ଗେନିଂ କଥା ଯଦି କହିବେ, ସେମିତି କୌଣସି ପ୍ରକାର ବାର୍ଗେନିଂ ସେ କରିନଥିଲେ। ଏମିତିକି 50 ଟଙ୍କା ବି ସେ କାଟିବା ପାଇଁ ମନା କରିଥିଲେ। ତା ସହିତ ସେ କଥା ବି କହିଥିଲେ କି ଥରେ ପରଚେଜ୍ କରିବା ପରେ ଆଉ ଜିନିଷ ସିଏ ଫେରେଇବେ ନାହିଁ। ତ ଆମେ କହିଥିଲୁ ଏକ୍ସଚେଞ୍ଜ କରିପାରିବେ, ଯଦି ଆମେ ସପୋଜ୍ ସେଇ ଜିନିଷ ବଦଳରେ ଆଉ ଗୋଟେ କିଛି ଜିନିଷ ନେବାକୁ ଚାହୁଁଛୁ, ତ ଏକ୍ସଚେଞ୍ଜ ତ କରିପାରିବେ। ତ ସେଇ କେସ୍ରେ ସେ ହଁ କହିଥିଲେ କି ହଁ, ବହୁତ ମାନେ ବହୁତ କଷ୍ଟରେ ହଁ କହିଥିଲେ କି ହଁ, ଏକ୍ସଚେଞ୍ଜ କରିପାରିବୁ, କିନ୍ତୁ ଫେରାଫେରି କଥା ବିଲକୁଲ ବି ନାହିଁ। ଗହଣା ଗୁଡ଼ିକ ଦେଖିବା ପାଇଁ ସୁନ୍ଦର ତ ହେଇଛି, ହେଲେ ଅତି ସୁନ୍ଦର ବୋଲି ଆମେ କହିପାରିବା ନାହିଁ, କାହିଁକିନା ଫିନିସିଂ ଏତେ ଭଲ ନଥିଲା। କିନ୍ତୁ ଯେତିକି ଯାହା ଫିନିସିଂ ଥିଲା, ଆମକୁ ଆମେ ଯେଉଁ ପ୍ରାଇସ୍ରେ କିଣୁଛୁ, ସେଇ ପ୍ରାଇସ୍ ହିସାବରେ ଆମକୁ ଠିକ୍ଠାକ୍ ଲାଗିଲା। କାହିଁକିନା ଆମେ ଦୋକାନକୁ ଯିବା ପୂର୍ବରୁ ଆମେ ଏତେ ବଡ଼ ବଡ଼ ମାନେ କଥା ସବୁ ଶୁଣିଥିଲୁ, ଏତେ ରେଟ୍ ଶୁଣିଥିଲୁ କି ନାଇଁ 5000, 5500, 11,000, 20,000, ଏମିତି ସବୁ ଆମେ ଶୁଣିଥିଲୁ। ଯେତେବେଳେ ଆମକୁ ଅଧା ରେଟ୍ରେ ଜିନିଷ ମିଳିଲା, 2500ରେ ସବୁ ମିଳିଗଲା, ଖାଲି ପିଲା ପିନ୍ଧିକି ନାଚିବା କଥା। ଯେତେବେଳେ କୌଣସି ଜିନିଷରେ ଆମେ ବହୁତ ଅଧିକ ସଫଳତା ପାଇବା, ସେତେବେଳେ ତା ପାଇଁ ଆମେ ବହୁତ ଗୁଡ଼ିଏ ଖର୍ଚ୍ଚ କରିବା। କିନ୍ତୁ ବର୍ତ୍ତମାନ ଯେଉଁଟା ପ୍ରାରମ୍ଭିକ ସମୟ, ଯେଉଁଟା ଆମର ପ୍ରିଲିମିନାରୀ ଷ୍ଟେଜ୍, ସେମାନେ ଶିଖୁଛନ୍ତି, ଏବେ ଅଳ୍ପ ଛୋଟ ଛୋଟ କୌଣସି ଜାଗାରେ ଯାଇକି ନାଚୁଛନ୍ତି, ତ ସେ ସମୟରେ ଏ ଗହଣା ଚଳିବ। ତ ଆମକୁ ଠିକ୍ଠାକ୍ ଲାଗିଲା। ହଁ, ଆଉ ଗୋଟେ ପ୍ରୋବ୍ଲେମ୍ ଥିଲା ଏ ଗହଣାରେ। ଏଠି ଚୁଡ଼ି ସେମ୍ ମାପର ସବୁ, ଯେତେ ବି ସେଟ୍ ରହିଛି ସବୁଥିରେ ଚୁଡ଼ି ସେମ୍ ମାପର। ଏଇ ଚୁଡ଼ି ଯେତେବେଳେ ଟିକେ ବଡ଼ ପିଲା ହେଇଯିବେ, ସେତେବେଳେ ତାଙ୍କ ହାତକୁ ହେବ ନାହିଁ। ତ ସେତେବେଳେ ଆମକୁ ଅଲଗା କିଣିବାକୁ ପଡ଼ିବ। ତ ଏଇଟା ଆମର ଗୋଟେ କମ୍ପ୍ଲେନ୍ ବି ଥିଲା। ଆମେ ତାଙ୍କୁ କହିଥିଲୁ କି ଚୁଡ଼ି ସାଇଜ୍ ଆପଣ ଅଲଗା ଅଲଗା ଆଣିବେ। ସବୁ ପିଲାଙ୍କ ସାଇଜ୍ ସମାନ ନଥାଏ, ତ ଚୁଡ଼ି ଆପଣ କେମିତି ଗୋଟେ ସାଇଜ୍ର ଆଣିଲେ? ତ ଏଇ କଥାଟା ଆମେ ତାଙ୍କୁ କହିଥିଲୁ, କିନ୍ତୁ ସିଏ କହିଲେ କି ନାଇଁ, ଆମ ପାଖରେ ତ ଏତିକି ହିଁ ଅଛି, ଆଉ କିଛି ଅପସନ୍ ହିଁ ନଥିଲା, ତେଣୁ ତାକୁ ଆମେ ନେଇକି ଆସିଥିଲୁ। ଜୁଏଲାରୀ କଥା ଯଦି ଆମେ କହିବା, 11ଟା ମାନେ ଗହଣା ଅଛି। ଏଇ ଯେଉଁ 2500 ବାଲା ସେଟ୍ରେ 11ଟା ଗହଣା ଅଛି। ଗୋଟେ ବଡ଼ ରାଣୀହାର, ସେ ରାଣୀହାର ଉପରକୁ ଆଉ ଗୋଟେ ଛୋଟ ହାର, ତା ଉପରକୁ ଆଉ ଗୋଟେ ଚିକ, ଯେଉଁଭଳି ବେକରେ ପୁରା ଲାଗିକି ରହିବ। ତିନିଟା ହାର ସହିତ ଅଣ୍ଟାରେ ଅଣ୍ଟାପଟି। ଅଣ୍ଟାପଟି ତ ଯେମିତି ହେଲେ ଓଡ଼ିଶୀରେ ରହିବ। ଓଡ଼ିଶୀ ହେଉ ବା ମାହାରୀ ନୃତ୍ୟ ହେଉ, ଏଇ ଅଣ୍ଟାପଟି ହିଁ ବ୍ୟବହାର କରାଯାଇଥାଏ। ଇଏ ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଏ। ଯେତେବେଳେ ପିନ୍ଧନ୍ତି, ଓଡ଼ିଶୀର ଯେଉଁମାନେ ନୃତ୍ୟାଙ୍ଗନା ଅଛନ୍ତି ପିନ୍ଧନ୍ତି, ବହୁତ ସୁନ୍ଦର ଲାଗନ୍ତି। ଇଏ ଆଉ ଗୋଟେ ହାର, ଯାହା ରାଣୀ ହାର ଉପରକୁ ରହିବ। ଇଏ ଟାହିଆ। ଟାହିଆ 320 ଟଙ୍କା, ମାନେ ଏ ଟାହିଆର ରେଟ୍ ଥିଲା। ଆଉ ଏଇ ଟାହିଆ ହିଁ ବହୁତ ସୁନ୍ଦର ଲାଗୁଥିଲା। ଟିକେ ଚିକ୍ ଚିକ୍ ସିଲଭର କଲର୍ର କିଛି ଜରି ରହିଛି ସେଥିରେ, ତ ସେଥିପାଇଁ ଭଲ ଲାଗୁଥିଲା। ଅନ୍ୟ ଟାହିଆ ଏତେ ଆମକୁ ଖାସ୍ ଲାଗିଲା ନାହିଁ, ତ ସେଥିପାଇଁ ଆମେ ଏଇ ଟାହିଆ ଆଣିଲୁ। ଇଏ ସୋଲର ଟାହିଆ। ଘୁଙ୍ଗୁର ବି ଆମେ ସେଇଠୁ ଆଣିଲୁ। ପ୍ରାୟ 850 ବୋଧେ, ଆମର ଟିକେ ମନେ ପଡ଼ୁନି, ସେଇଭଳି କିଛି ରେଟ୍ ଥିଲା। ଘୁଙ୍ଗୁର ଆମେ 50 50 ଘୁଙ୍ଗୁର ଆଣିଛୁ, ଗୋଟେ ପାଦରେ 50 ଘୁଙ୍ଗୁର। ତ ଏ ଘୁଙ୍ଗୁର ବି ଆମର ଦରକାର ଥିଲା। ପୂର୍ବରୁ ଘୁଙ୍ଗୁର ଅଛି, କିନ୍ତୁ ସେ ସୂତା କପଡ଼ା ନୁହେଁ, ଯେଉଁଥିପାଇଁ କି ସେ ଘୁଙ୍ଗୁର ଖସିଯାଏ ନାଚିବା ସମୟରେ। ସେଥିପାଇଁ ଆମେ ଘୁଙ୍ଗୁର ବି ଆଣିଲୁ, ଟାହିଆ ବି ଆଣିଲୁ, ତା ସହିତ ଏ ଜୁଏଲାରୀ ସେଟ୍ ଆଣିଲୁ। ଏ ଜୁଏଲାରୀ ସେଟ୍ ପୁରା ଯଦି ଆମେ ଘୁଙ୍ଗୁର ସହିତ ମିଶାଇ ଦେବୁ, ତାହେଲେ ଟୋଟାଲି ଆମକୁ 3600 ଟଙ୍କା ଏ ସବୁତକ ଜିନିଷ ପଡ଼ିଲା। 11ଟା ଗହଣା ଭିତରେ ଫୁଲ ପେଣ୍ଡି, କାନରେ ଫୁଲ ପେଣ୍ଡିରେ ଚେନ୍ ଲାଗିଛି। ଚୁଡ଼ି ଦୁଇଟି ରହିଛି। ଚୁଡ଼ିକୁ ଆମେ ମଝିରୁ ଖୋଲି ପାରିବା। ଖୋଲିକି ଆମେ ଆପଣଙ୍କୁ ଦେଖାଇ ଦେଇଛୁ। ହାର ତିନୋଟି, ରାଣୀ ହାର ଗୋଟିଏ, ମଝି ହାର ଆଉ ଗୋଟିଏ ଚିକ, ଯାହା ବେକରେ ଲାଗିକି ରହିବ। ଅଣ୍ଟାପଟି, ବାହୁବନ୍ଧ ଦୁଇଟି, ମୁଣ୍ଡରେ ଲଗେଇବା ପାଇଁ ଫୁଲ ଗୋଟେ, ଆଉ ଗୋଟେ ମଥାମଣି, ମଥାମଣି ବା ସିନ୍ଥି ଯାହାକୁ କୁହନ୍ତି। ଓଡ଼ିଶୀ ଗହଣା ଦେଖିବା ପାଇଁ ରୂପା ଭଳି ଦେଖାଯାଏ, ସିଲଭର କଲର୍ର। ଏ କଲର୍ କିନ୍ତୁ ଖରାପ ହୁଏ। ଯେତେବେଳେ ଆପଣ ଝାଳ ହୋଇଥିବେ କିମ୍ବା ପାଣି ହାତରେ ଆପଣ ଏ ଗହଣାକୁ ଧରିବେ, ସେତେବେଳେ କଲର୍ ଖରାପ ହେବ। କଲର୍ ଖରାପ ନ ହେବା ପାଇଁ ଆପଣ ଯେତେ ଥର ପିନ୍ଧିବେ, ନାଚିବା ସମୟରେ ଆପଣ ପିନ୍ଧିଲେ, ତାପରେ ଆପଣ ପାଉଡ଼ର ପକାଇକି, ପଣ୍ଡସ୍ ପାଉଡ଼ର ବା ଯେକୌଣସି ପାଉଡ଼ର, ସେ ଦୋକାନରେ ପଣ୍ଡସ୍ ପାଉଡ଼ର କହିଥିଲେ, ତ ସେଥିପାଇଁ ଆମ ପାଟିରେ ସେ ପଣ୍ଡସ୍ ପାଉଡ଼ର ହିଁ ପଶିଗଲା। ତ ପାଉଡ଼ର ଆପଣ ପକାଇକି ଭଲ ଭାବେ ସେ ଜୁଏଲାରୀକୁ ଟିକେ ପୋଛାପୋଛି କରିଦେବେ। ସୂତା କପଡ଼ାରେ, ନରମ କପଡ଼ାରେ ପୋଛି ଦେଇକି ଆପଣ ଶୁଖିଲା କରିକି ମାନେ ଗହଣାକୁ ରଖିବେ। ଯଦି ଆପଣ 5-10 ବର୍ଷ ବ୍ୟବହାର କଲା ପରେ ଆପଣଙ୍କୁ ଲାଗିଲା କି ନାଇଁ, ଗହଣା ପୁରା ଖରାପ ହେଇଗଲା, କଲର୍ ପୁରା ଖରାପ ହେଇଗଲା, ଆପଣ ଗହଣାକୁ ନେଇକି ପଲିସ୍ କରିପାରିବେ। କିନ୍ତୁ ପଲିସ୍ରେ ମଧ୍ୟ ପ୍ରାଇସ୍ ଏତେ କମ୍ ନୁହେଁ। 2000 ପାଖାପାଖି ଆପଣଙ୍କୁ ପଲିସ୍ର ପଇସା ମଧ୍ୟ ପଡ଼ିଯିବ। ଦୋକାନ ଅନୁସାରେ କିଏ କ'ଣ ରେଟ୍ କରିବେ, କିନ୍ତୁ ପାଖାପାଖି 2000 ଆପଣଙ୍କୁ ପଡ଼ିଯିବ ପଲିସ୍ କରିବା ପାଇଁ। ଓଡ଼ିଶୀ ଗହଣାର ବହୁତ ଗୁଡ଼ିଏ ଡିଜାଇନ୍ ଅଛି। ଡିଜାଇନ୍ ଅନୁସାରେ ଆପଣଙ୍କୁ ପ୍ରାଇସ୍ ମଧ୍ୟ ଅଲଗା ଅଲଗା ମିଳିପାରେ। ଇଏ ଯେଉଁ ଡିଜାଇନ୍ ଆପଣ ଦେଖୁଛନ୍ତି, ପ୍ରାୟ ଇଏ ପୁରୁଣା ଡିଜାଇନ୍। ବହୁତ ମାହାରୀ ନୃତ୍ୟଶିଳ୍ପୀ ଅଛନ୍ତି, ଯେଉଁମାନେ ବହୁତ ବର୍ଷ ହେଲା ନୃତ୍ୟ କରୁଛନ୍ତି, ତାଙ୍କ ପାଖରେ ଏଇଭଳି ଅଣ୍ଟାପଟି ଆମେ ଦେଖିଛୁ। କୁହନ୍ତି ନା, ଓଲ୍ଡ is gold. ତ ସେଥିପାଇଁ ଇଏ ପୁରୁଣା ଡିଜାଇନ୍ ହେଲେ ବି ଆମକୁ ବହୁତ ପସନ୍ଦ ଆସିଲା। ତା ସହିତ ବହୁତ କମ୍ ପ୍ରାଇସ୍ରେ ମଧ୍ୟ ଆମକୁ ମିଳିଗଲା। ସେଥିପାଇଁ ଆମେ ଏଇ ଗହଣାକୁ ହିଁ ଆଣିଲୁ। ଏମିତି ଯେଉଁ ଜୁଏଲାରୀ ବକ୍ସ ଅଛି ପ୍ଲାଷ୍ଟିକ୍ର, ତା ଭିତରେ ଆମେ ସବୁତକ ଗହଣାକୁ ସଜେଇକି ରଖିଛୁ। ଏମିତି ବି ଫଙ୍କସନ୍କୁ ନେଇକି ପିନ୍ଧିବାରେ ମାନେ ସୁବିଧା ହେବ। ଆପଣଙ୍କର ବହୁତ ଗୁଡ଼ିଏ କମେଣ୍ଟ ଆମେ ରିସିଭ୍ କରିଥିଲୁ, ଦିଦି କାହିଁକି ଭିଡ଼ିଓ ସେୟାର କରୁନାହାନ୍ତି? ଆମକୁ ଖୁସି ଲାଗିଲା କି ଆପଣମାନେ ଆମକୁ ଖୋଜୁଛନ୍ତି। ୟୁଟ୍ୟୁବରେ ଆମେ ଯେଉଁ ସମୟ ଦେଇଥାଉ, ଇଏ ଆମର ବ୍ୟକ୍ତିଗତ ସମୟ। ତେଣୁ ଆମେ ଯେତେବେଳେ ବି କୌଣସି କାମରେ ଫସି ଯାଇଥାଉ, ସବୁବେଳେ ନିଜର ବ୍ୟକ୍ତିଗତ ସମୟକୁ ଟିକେ କମ୍ କରିଦେଇଥାଉ, କାହିଁକିନା ଏଇଟା ଆମ ନିଜ ହାତର କଥା। ତ ସେଥିପାଇଁ ଆମେ ସମୟ ଟିକେ କମ୍ କରିଦେଇଥାଉ ୟୁଟ୍ୟୁବକୁ ଦେବା ପାଇଁ। ଆମ ଲାଇଫ୍ର ପ୍ରାୟ 1ରୁ 2% ଆମେ ଆପଣଙ୍କ ସହିତ ସେୟାର କରିଥାଉ। ବାକି ଅନ୍ୟ ଯେଉଁ ଘର କାମ ସବୁ ରହିଲା, ସବୁକିଛି ସୋସିଆଲ୍ ମିଡ଼ିଆରେ ସେୟାର କରିବା ଆମର ପସନ୍ଦ ନୁହେଁ। ତ ସେଥିପାଇଁ ଆପଣ ବହୁତ ଗୁଡ଼ିଏ ଜିନିଷ ଆମ ବିଷୟରେ ଜାଣିପାରନ୍ତି ନାହିଁ କି ଆମେ କ'ଣ କରୁଛୁ, କ'ଣ ନାହିଁ। କିଛିଟା ଆମେ ଆପଣଙ୍କୁ ଦେଖାଇ ଦେଇଛୁ। ବର୍ତ୍ତମାନ ଆନିର ରଥଯାତ୍ରା ପାଇଁ କିଛି ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆନି ସେବା ଦେବ, ନୃତ୍ୟ ସେବା। ତେଣୁ ସେଇ ସେବା ପାଇଁ ଯେମିତିକି କଷ୍ଟ୍ୟୁମ୍ ରେଡ଼ି କରିବା, ମେକଅପ୍ ହେବ, କେଉଁଠି ହେବ, କେମିତି ହେବ, ଡ୍ୟାନ୍ସ ବି ପ୍ରାକ୍ଟିସ୍ କରିବା, ତା ସହିତ ପଢ଼ାପଢ଼ି ବି କରିବାକୁ ପଡ଼ୁଛି। ହଲିଡ଼େ ଅଛି, ଯେଉଁ ସମର୍ ଭ୍ୟାକେସନ୍ ଚାଲିଛି, ତ ସେଥିପାଇଁ ବି ପଢ଼ାପଢ଼ି। ତାପରେ ଭ୍ୟାକେସନ୍ ପରେ ହିଁ ତାଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ, ତ ଏକ୍ଜାମ୍ ପାଇଁ ବି ପ୍ରିପାରେସନ୍ କରିବାକୁ ପଡ଼ିବ। ତ ଏମିତି ହିଁ କିଛି କାମରେ ଆମେ ଫସିକି ଆପଣଙ୍କ ସହିତ କଥା ହେଇପାରୁନୁ। କେବଳ ଆନି ନୁହେଁ, ଅଂଶର ବି ପାଠପଢ଼ା ଦେଖିବାକୁ ପଡ଼ୁଛି। ଏବେ ତ ରୋମୁ ବି ଏଠି, ରୋମୁର ବି ପାଠପଢ଼ା ଦେଖିବାକୁ ପଡ଼ୁଛି। ତିନି ଜଣ ପିଲା ପଢ଼ିବେ, ଖାଇବେ, ଏକ୍ସରସାଇଜ୍ କରିବେ, ଟାଇମ୍ରେ ଶୋଇବେ, ଟାଇମ୍ରେ ଉଠିବେ, ତ ବହୁତ ଗୁଡ଼ିଏ ଜିନିଷ ଅଛି। ସେମାନଙ୍କ ସହିତ ଅଧିକ ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ୁଛି। ସେଥିପାଇଁ ୟୁଟ୍ୟୁବରେ ଟିକେ ସମୟ ଆମେ ଅଧିକ ଦେଇପାରୁନୁ। ତଥାପି ଆମେ ଚେଷ୍ଟା କରୁଛୁ କି ସେମାନଙ୍କର ସ୍କୁଲ ଖୋଲିବା ପରେ ଆମର ଯାହା ସବୁ ପୁରୁଣା ଭିଡ଼ିଓ ରହିଛି, ଯାହା ସବୁ ଆପଣଙ୍କର କମେଣ୍ଟ ରହିଥିଲା, ସେଇ ସବୁ ଜିନିଷକୁ ପୁଣି ଥରେ ଫେରିବା ପାଇଁ, ସବୁ ଜିନିଷ ବାଣ୍ଟି କୁଣ୍ଟି କରିବା ପାଇଁ ଆମେ ଚେଷ୍ଟା କରିଥାଉ। କୌଣସି ଜାଗାରୁ କିଛି କମ୍ ନ ହେଇଯାଉ, ସେଥିପାଇଁ ଆମେ ଆପଣଙ୍କ ସହିତ କମ୍ୟୁନିଟିରେ କିଛି କିଛି ପୋଷ୍ଟ କରୁଥାଉ। ଆପଣଙ୍କ ମନ କଥା ଆମେ ଜାଣିଛୁ। ଆପଣ ଆମକୁ ମନେ ପକାନ୍ତି, ଆମେ ବି ଆପଣଙ୍କୁ ମନେ ପକାଉ। ସେଇ ଜିନିଷ ଆମେ ଆପଣଙ୍କୁ କହିବା ପାଇଁ ଆମେ କମ୍ୟୁନିଟିରେ କିଛି କିଛି ପୋଷ୍ଟ କରୁଥାଉ। ଆମେ ଚେଷ୍ଟା ବି କରୁଛୁ କିଛି ସର୍ଟ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖରେ ରହିବା ପାଇଁ। ସମୟ ଟିକେ ଜଷ୍ଟ ସରିଲାଣି, ଛୁଟି ସରିଲାଣି, ପିଲାମାନଙ୍କ ସ୍କୁଲ ଷ୍ଟାର୍ଟ ହେଇଗଲେ ଆମେ ସମୟ ପାଇବୁ, ପୁଣି ଆମେ କଥା ହେବା। ଆଶା କରୁଛୁ ଆଜିର ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଜି ପାଇଁ ରହୁଛୁ। ଜୟ ଶ୍ରୀ ଜଗନ୍ନାଥ।